ମା ପାଇଁ ପୁଅର ଆକୁଳ ନିବେଦନ। ମୁଖ କର୍କଟ ରୋଗରେ ଛଟପଟ ହେଉଛି ମା, ହେଲେ ଚିକିତ୍ସା ପାଇଁ ପୁଅଙ୍କ ପାଖରେ ନାହିଁ ଯଥେଷ୍ଟ ସମ୍ବଳ। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା। ଜୟପୁର ବ୍ଲକ ଗେଟେକୁଡ଼ାର ଦୁଇ ପୁଅ ମାଆକୁ ନେଇ ଏହି ପରିବାର ବେଶ ହସଖୁସିରେ ଚାଲୁଥିଲା, ହେଲେ ହଠାତ୍ ମା କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଦୀର୍ଘ ଛଅ ମାସ ହେଲା ବିଛଣାରେ ପଡ଼ି ରହି କଷ୍ଟ ପାଉଛନ୍ତି ମା। ପ୍ରଥମେ ଜୟପୁର ଓ ପରେ କୋରାପୁଟ ମେଡିକାଲ ଓ ତାପରେ କଟକ ନେଇଥିଲେ। ଦେହ କିଛିଟା ସୁସ୍ଥ ହୋଇଯାଇଥିବା ବେଳେ ଲକଡାଉନରେ ଅଧିକ ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟ ଅବସ୍ଥା। ଏବେ ଦିନରାତି ମାଆର ସେବା କରୁଛି ବଡ଼ ପୁଅ। ସାନ ପୁଅ ସେଲୁନରେ କାମ କରି ଯେତିକି ରୋଜଗାର କରିଥାନ୍ତି ସେତିକିରେ ତିନି ପ୍ରାଣୀଙ୍କ ପେଟ ପୁରୁଥିବା ବେଳେ ମାଆର ଔଷଧ ଖର୍ଚ୍ଚ ଉଠୁନାହିଁ। ମାଆର ଚିକିତ୍ସା ପାଇଁ ସରକାରୀ ସହାୟତା ଲାଗି ଗୁହାରି କରିଛନ୍ତି ପୁଅ। ଘରେ ଏବେ ଚଳିବା ପାଇଁ ଏକା ବହୁତ ପ୍ରୋବ୍ଲେମ୍, ଆଉ କିଛି ତ ନାହିଁ। ମାଆକୁ ମେଡ଼ିକାଲ ନେବା ପାଇଁ ବୋଲେ କ'ଣ ପଇସା ପତ୍ର ମିଶା ନାହିଁ, କିଛି ନାହିଁ। ଆଉ ଏବେ ସେ ଯେତିକି ଦିନ ରହିବ ସେତିକି ଦିନ ଯାକ ତା'ର ସେବା ତ କରି କରି ଆମେ ରହିବୁ ବୋଲି କହୁଛୁ। ସେମିତି ରହିଲେ ନେଇକି ଆଉ ଚଳିବା ପାଇଁ ଟାଇଟ୍ ହେବ, ସେଇଟା ପାଇଁ ସରକାର ତରଫରୁ କ'ଣ ମିଶା ଗୋଟେ ସାହାଯ୍ୟ କଲେ ଭଲ ଥିବ ବୋଲି। ମାଆକୁ ପୁଅ ନିର୍ଯାତନା ଦେଉଥିବା, ମାଡ଼ ମାରୁଥିବା ଓ ଘରୁ ତଡ଼ି ଦେଉଥିବା ଅନେକ ଘଟଣା ସାମ୍ନାକୁ ଆସିଛି, ହେଲେ ଏଠାରେ କିନ୍ତୁ ମାଆର ଚିକିତ୍ସା ପାଇଁ ପୁଅ ସରକାରଙ୍କୁ ଗୁହାରି କରୁଛି। ସେପଟେ ଏହି ଅସହାୟ ପରିବାରକୁ କିଛି ସହାୟତା ପାଇଁ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସେ କହିଥିଲେ ଏସବୁ କୁଆଡ଼େ ପୁରୁଣା କଥା, ସହାୟତା ଦେବାରେ ଅସୁବିଧା ନାହିଁ। ଡାକ୍ତରୀ ରିପୋର୍ଟ ଜିଲ୍ଲାପାଳଙ୍କ ଅଫିସରେ ଦେଖାଇଲେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତାଙ୍କର ମାଆର ଦେହ ଯେମିତି ଅସୁସ୍ଥ ହୋଇଗଲେ, ରୋଜଗାରିଆ ପୁଅ ମଧ୍ୟ ମାଆର ସେବାରେ ରହିଲେ। ସେ ଛୋଟ ପୁଅଟା ତ ସେ କିଛି ଜାଣିନି, ଆଉ ତାଙ୍କର ଘରେ ଚଳାଚଳ ମଧ୍ୟ ବହୁତ ଅସୁବିଧା। ଆଉ ତାଙ୍କୁ ଟିକେ ସରକାର ସହାୟତା ମିଳିଥାନ୍ତା ତାହେଲେ ଆମେ ନେଇକି ବହୁତ ନେଇକି ଭଲ ହେଇଥାଉ, ଉପକୃତ ହେଇଥାନ୍ତୁ ସାହି ବାସିନ୍ଦା ମଧ୍ୟ। ନାଇଁ, ସରକାରଙ୍କ ସହାୟତା ତ ପୁରୁଣା କଥା, ଏସବୁ କଥା ଆଗରୁ ସବୁ ସହାୟତା ଦେଇକି ଆସୁଛନ୍ତି, କିନ୍ତୁ ପ୍ରପର୍ ଫର୍ମରେ ସେମାନେ ପଶିନଥିବେ କିମ୍ବା ସେମାନେ ଆପ୍ଲିକେସନ୍ ଦେଇନଥିବେ, ନହେଲେ ଲୋକଲୋଚନକୁ ଆସିନଥିବ, ନହେଲେ ତ ଦେବା ପାଇଁ ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଯେତିକି ସହାୟତା ଦେବାର ଅଛି ସେମାନେ ସବୁ ସହାୟତା ଦେବେ, ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଅସୁବିଧା ନାହିଁ। ସରକାର ତୁରନ୍ତ ସହଯୋଗର ହାତ ବଢ଼ାଇ ଚିକିତ୍ସା ପାଇଁ ବ୍ୟବସ୍ଥା କଲେ ମା ସୁସ୍ଥ ହେବା ସହ ପୁଣି ଥରେ ଏହି ପରିବାରରେ ହସ ଫୁଟି ପାରନ୍ତା। କୋରାପୁଟ ଜିଲ୍ଲା ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଟିମ୍।